हेलो माय डियर स्टूडेंट, वेलकम टू एडल्ट स्कूल एजुकेशन। तो पिलामाने आज आम क्लास करिया परिवहन संचालन। तो ये होची 10th क्लास रो जीव विज्ञान जहाँ कि आम क्लास करिबा जो समेटिव असेसमेंट 1 पाई। तो एमसीक्यू क्वेश्चन सब आलोचना करिबा। ओके, तो एमसीक्यू आलोचना काहे करिबा, कारण 50 मार्क रो जो आमर मार्क पड़ुछि 50 मार्क क्वेश्चन पड़िबो, खाली एमसीक्यू ही पड़िबो। ओके, तो चलो क्लास टू को आरंभ करिबा। तो प्रथम रु शेष पर्यंत निहत देख किप लगेगा निहते कमेंट रे जानिबो। ओके, तो प्रथम क्वेश्चन होउचे जे विभिन्न स्तन्यपायी प्राणी मानकर रक्त वर्ग जानिया पई केउ वैज्ञानिक अधिक गवेषणा करथले। तो राइट आंसर होउचे लैंडस्टेनर। लैंडस्टेनर कोन करथले जो प्राणी मानकर रक्त वर्ग जानिया पई, तो के करथले लैंडस्टेनर। तापर द्वितीय क्वेश्चन देख, आरएच एंटीजन प्रथम केउ प्राणी शरीर आविष्कृत होइतला। तो प्रथम पाती माकड़। ओके, तो आरएच जो एंटीजनटा प्रथम पाती माकड़ ठारु ही आविष्कृत होता। तो नेक्स्ट क्वेश्चन देख, तीन नंबर क्वेश्चन, रक्त संचरण पूर्वर व्यक्ति एबी रक्त वर्ग सहित अन्य क्यों रक्त वर्ग विषय जानवा निहाती जरूर अटे। तो आरएच आम जेकोस हूँ आरएच आगे जानवा, तो आरएच वर्ग निहाती जानवा दरकार। ओके, तो आरएच एंटीजन रही मनुष मान को क्यों नाम वर्गीकरण कराए, तो आम आरएच प्लस आरएच पॉजिटिव बोली कहुए। नेक्स्ट क्वेश्चन, आरएच एंटीजन नथिबा मनुष्य मानको केउ नाम वर्गीकरण जाय, आरएच माइनस बा आरएच नेगेटिव बोली कहा जाए। तापर नेक्स्ट क्वेश्चन 6 नंबर देख, पाती माकड़ इंग्राजी नाम कौन सब, तो लिखाई ऑप्शन बी रेसस मंकी। ओके, तापर नेक्स्ट क्वेश्चन, लैंडस्टेनर केउ मसिया नोबेल पुरस्कार पाइथले। तो ऑप्शन देखा, तो राइट आंसर होउची ऑप्शन ए 1930 मसिया। नेक्स्ट क्वेश्चन देख, शरीर प्रति कोष आवश्यक मुताबक खाद्य जल अम्लजान के प्रक्रिय पाई था, तो ताकि परिवहन प्रक्रिय पाई था। जल ओ जल द्रवीभूत पोषक क्या द्वारा शोषित हो कांड पत्र फूल आदि को प्रभावित होता है, तो राइट आंसर हो चेर, चेर द्वारा शोषित होना। ओके, क्यों प्रक्रिया द्वारा आयन मूर्तिकारु मूल लोम कोष मध्य प्रवेश करे, ताकि सक्रिय शोषण द्वारा। नेक्स्ट क्वेश्चन, जल मूल लोम ठारु क्यों प्रक्रिया जाइलेम भितरक प्रवेश करे, ताकि विसरण प्रक्रिया द्वारा। नेक्स्ट क्वेश्चन, जाइलेम टिश्यू आकार किपरी, आकार होउछि सूक्ष्म नलिका सदृश। नेक्स्ट क्वेश्चन देख, जाइलेम नलीर व्यास 0.001 मिलीमीटर रु कम हेले उक्त नलीर जल केते मीटर उपरको जीव, ताहा होउछि 10 मीटर उपरको जीव। नेक्स्ट क्वेश्चन, स्पिगोमानोमीटर जो अच्छी जंत्र कौन मपा जाए, ता रक्तचाप मपा जाए। ओके, उद्भिदर तापमात्रा के प्रक्रिया नियंत्रित होता है, तो उद्भिदर तापमात्रा उच्छेदन प्रक्रिया आम जो जल उच्छेदन हुए से प्रक्रिया आम नियंत्रण होता है उद्भिद मानक। शरीर पोषक परिवहन उत्कृष्ट माध्यम किए, ता हूँ रक्त, रक्त द्वारा पोषक सब परिवहन शरीर होता है। बेंग हृत्पिंड केतोटी निलय थाए, गोटे बेंगर हृत्पिंड केतोटी अलिंद अलिंद थाए, दुईटी अलिंद दुईटी निलय गोटे। ओके, बेंग हूँ तीन प्रकोष्ठ। नेक्स्ट क्वेश्चन देखा, क्वेश्चन हूँ रक्त बाहिनी प्रधानतः केते प्रकार अटे, ताकि तीन प्रकार रक्त बाहिनी मुख्यतः तीन प्रकार अटे। नेक्स्ट क्वेश्चन, शिरा कहार उपस्थिति जो रक्त शिरा मध्य पछुक फेरी पारे ना, ताकि कपाटिका, कपाटिका जो शिरा पछुक जो रक्त पछुक आ फेरी पारे ना, बुझेलापर। एक नंबर क्वेश्चन, मनीष शरीर में हृत्पिंड रक्त धमनी जरिया गोटे बाट दे जाए, अन्य बाट दे शिरा जरिया हृत्पिंड फेरी आसे, रक्त नली मध्य रक्त यही गति को कौन कहते, या आबद्ध संचालन कहते, कौन कहते आबद्ध संचालन। तापर देख, 22 नंबर क्वेश्चन, जड़े व्ययप्राप्त व्यक्तिर हृत्पिंडर ओसार प्राय के 10 सेमी। मनीष तथा अन्य स्तन्यप्राणी और पक्षी मानक हृत्पिंड केते प्रकोष्ठ विशिष्ट, ताकि 4 प्रकोष्ठ विशिष्ट, मैंने अलंदी दुईटा नीलय दुईटा। ओके, तो मनुष्य शरीर प्रभावित रक्त संचालन को कौन कहा जाए, द्वैत संचालन, क्या थरा जाए आउ थे आसे ना। ओके, प्रथम जाए कौन है हृत्पिंड फुसफुस जाए पुनः हृत्पिंड को आसे, से कहते द्वैत संचालन। हृत्पिंड संकोचन जनित चाप को कौन कहा जाए, सिस्टोलिक चाप, कौन कहते सिस्टोलिक, आउ ये को डायस्टोलिक कहते। तो साधारणत तो एक सुस्थ व्यक्तिर विश्राम बेले डायस्टोलिक चाप के 80। तो क्यों उपाय
ପତ୍ର ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପ୍ରଭାବିତ ହୋଇଥାଏ, ତାହା ହେଉଛି ନିମ୍ନ ଓ ପାର୍ଶ୍ୱ ପରିବହନ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଉଦ୍ଭିଦ ବାୟବୀୟ ଅଂଶ ନୁହେଁ, ତାହା ହେଉଛି ଚେର। ନେକ୍ସଟ କ୍ୱେଶ୍ଚିନ୍, କାହା ମଧ୍ୟ ଦେଇ ଉତ୍ସେଦନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ, ତାହା ହେଉଛି ବାତରନ୍ଧ ତ୍ୱଚାବରଣ ସ୍ତୋମ। ଏହା ଦେଇକିନା ଉତ୍ସେଦନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। କେଉଁଟି ଅନ୍ୟଠାରୁ ପୃଥକ, ତାହା ହେଉଛି ଦେଖ ହୃଦ୍ଧମନି। କାହାଠାରୁ ପୃଥକ? ମହାଧମନୀ, ଫୁସ୍ଫୁସ୍ ଧମନୀ, ଫୁସ୍ଫୁସିରା, ଆଉ ହୃଦ୍ଧମନି ଇଏ ଅଲଗା ହେବ। ଓକେ, ତାପରେ କ୍ୱେଶ୍ଚିନ୍ ଦେଖ, ହୃତ୍ପିଣ୍ଡର କୋଠରୀ ସଂଖ୍ୟା ଦୃଷ୍ଟିରୁ କେଉଁ ଜୀବ ଅନ୍ୟଠାରୁ ଭିନ୍ନ? ନା ବେଙ୍ଗ। ଓକେ, ବେଙ୍ଗ ଏମାନଙ୍କଠାରୁ ଭିନ୍ନ। ତାପରେ ରକ୍ତ ପରିବହନ ଦୃଷ୍ଟିରୁ କେଉଁ ରକ୍ତବାହିନୀ ଅନ୍ୟଠାରୁ ପୃଥକ? ତାହା ହେଉଛି ଫୁସ୍ଫୁସୀୟ ଶିରା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦର ଜଳୀୟ ପରିବହନ ପାଇଁ କେଉଁ ପ୍ରକ୍ରିୟା ପର୍ଯ୍ୟାପ୍ତ ନୁହେଁ, ତାହା କେଉଁଠି ନୁହେଁ? ମାନେ ମୂଳଜ ଚାପ ସଂଶୋଧିତ କୈଶିକ ଆକର୍ଷଣ କେଉଁ ପ୍ରକ୍ରିୟାଟି ପର୍ଯ୍ୟାପ୍ତ ନୁହେଁ, ଏଇଟା ମାନେ ଆଜି କେଉଁଟା ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟ ଶରୀରରେ ରକ୍ତ ମାଧ୍ୟମରେ କେଉଁଠି ପ୍ରଭାବିତ ହୋଇଥାଏ, ତାହା ହେଉଛି ସମସ୍ତ ଅମ୍ଳଜାନ, ହର୍ମୋନ୍, ୟୁରିଆ। ଏସବୁ ମନୁଷ୍ୟ ଶରୀର ରକ୍ତ ମାଧ୍ୟମରେ କେଉଁଠି ପ୍ରଭାବିତ ହୋଇଥାଏ? ଅମ୍ଳଜାନ ପ୍ରଭାବିତ ହୋଇଥାଏ, ହର୍ମୋନ୍ ବି, ଆଉ ୟୁରିଆ ବି। ଓକେ, ନେକ୍ସଟ, ହୃତ୍ପିଣ୍ଡର ସଙ୍କୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ, ତାହା ହେଉଛି ଧମନୀ ଓ ରକ୍ତ କୈଶିକ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରାଣୀର ହୃତ୍ପିଣ୍ଡ ଅମ୍ଳଜାନଯୁକ୍ତ ରକ୍ତ ଆଉ ଅମ୍ଳଜାନ ବିହୀନ ରକ୍ତ ମିଶ୍ରଣ ଘଟିଥାଏ, ତାହା ହେଉଛି ବେଙ୍ଗ। ବେଙ୍ଗର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ହେଉ, ଅମ୍ଳଜାନ ବିହୀନ ରକ୍ତ ହେଉ, ମିଶ୍ରଣ ଘଟିଥାଏ। କେଉଁ ରକ୍ତବାହିନୀ ଅମ୍ଳଜାନଯୁକ୍ତ ରକ୍ତ ବହନ କରେ, ତାହା ହେଉଛି ଫୁସ୍ଫୁସ୍ ଶିରା। ନେକ୍ସଟ କ୍ୱେଶ୍ଚିନ୍, ରକ୍ତ ପରିବହନ ଦୃଷ୍ଟିରୁ କେଉଁ ରକ୍ତବାହିନୀ ଅନ୍ୟଠାରୁ ଭିନ୍ନ, ତାହା ହେଉଛି ମହାଧମନୀ। ଶିରା, ଉର୍ଦ୍ଧ୍ୱମାଶିରା, ଫୁସ୍ଫୁସ୍ ଧମନୀ ଠାରୁ ମହାଧମନୀ ସବୁଠାରୁ ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍, କାହାର ଲାଳରେ ହିରୋଡ଼ିନ୍ ଅଛି? ହିରୋଡ଼ିନ୍ କହିଲେ ଜୋକର ଲାଳରେ ହିରୋଡ଼ିନ୍ ଅଛି। ଓକେ, ମଣିଷ ଶରୀରରେ ପରିବହନ ପାଇଁ କେଉଁଠି ପ୍ରମୁଖ ମାଧ୍ୟମ ଅଟେ, ତାହା ହେଉଛି ରକ୍ତ। ରକ୍ତ ହେଉଛି ପରିବହନର ମୁଖ୍ୟ ମାଧ୍ୟମ। ନେକ୍ସଟ କ୍ୱେଶ୍ଚିନ୍, ସର୍ବଜନଦାତା ସମସ୍ତଙ୍କୁ ରକ୍ତ ଦେଇପାରିବେ ବୋଲି ମାତ୍ର କେଉଁ ବର୍ଗକୁ ରକ୍ତ ଗ୍ରହଣ କରିପାରିବେ, ତାହା ହେଉଛି ଓ। ଓ ଯିଏ ଓ ବାଲାକୁ ଦେଇପାରିବ, କିନ୍ତୁ ଓ ସମସ୍ତଙ୍କୁ ଦେଇପାରିବ, ଆଉ ଯଦି କାହାଠାରୁ ଆଣିବ, ତାହା ହେଉଛି ଓ ନିଜ ଓ ଠାରୁ ହିଁ ଆଣିପାରିବ। ଓକେ, ଯେଉଁ ଜୀବ ରକ୍ତ ସଞ୍ଚାଳନ ଏକକ ସଞ୍ଚାଳନ କୁହାଯାଏ, ତାହା ହେଉଛି ମାଛ। ମାଛ ହେଉଛି ଏକକ ସଞ୍ଚାଳନ। ନେକ୍ସଟ କ୍ୱେଶ୍ଚିନ୍, ଏବି ରକ୍ତ ବର୍ଗର ଆଣ୍ଟିବଡ଼ି କ'ଣ? ଆଣ୍ଟିବଡ଼ି ନାହିଁ, ଏବିର ଆଣ୍ଟିବଡ଼ି ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ରକ୍ତଚାପ କେଉଁ ଉପକରଣ ସାହାଯ୍ୟ ମପାଯାଏ? ତ ରକ୍ତଚାପଟା ସ୍ପିଗୋମାନୋମିଟର ଦ୍ୱାରା ମପାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସାଧାରଣ ରକ୍ତଚାପ ଯେଉଁ ମାପିବାର ସୂତ୍ର କ'ଣ, ତାହା ହେଉଛି କ'ଣ? ସିଷ୍ଟୋଲିକ୍ ଚାପ ବାଇ ଡାଇଷ୍ଟୋଲିକ୍ ଚାପ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସୁ ବା ଭାଙ୍ଗି ଯାଇଥିବା କେଉଁ ଉପାଦାନ ବାୟୁ ସଂସ୍ପର୍ଶ ଆସେ, ଫଳରେ କ୍ଷତ ସ୍ଥାନଟି ଥ୍ରୋମ୍ବୋପ୍ଲାଷ୍ଟିକ୍ ସୃଷ୍ଟି କରେ, ତାହା ହେଉଛି ଅଣୁଚକ୍ରିକା। ପ୍ରଥମିନେ କାହା ଉପସ୍ଥିତିରେ ଥ୍ରୋମ୍ବିନରେ ପରିଣତ ହୁଏ, ତାହା ହେଉଛି Ca++। କ୍ୟାଲସିୟମ ଯେଉଁ Ca++ ଉପସ୍ଥିତିରେ ତା ପ୍ରଥମିନଟା ଥ୍ରୋମ୍ବିନରେ ପରିଣତ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ରକ୍ତରେ ଥିବା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ, ତାହା ହେଉଛି ହିପାରିନ୍। ରକ୍ତରେ ହିପାରିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ରକ୍ତର କେଉଁ ଲବଣ ଉପସ୍ଥିତିରେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ, ତାହା ହେଉଛି ସୋଡ଼ିୟମ Na ଆଉ K, ସୋଡ଼ିୟମ ପୋଟାସିୟମ ଅକ୍ସାଇଡ଼। ନେକ୍ସଟ କ୍ୱେଶ୍ଚିନ୍, ରକ୍ତବର୍ଗ ଆବିଷ୍କାର ପାଇଁ ଲ୍ୟାଣ୍ଡଷ୍ଟିନର କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? 1930। ନେକ୍ସଟ କ୍ୱେଶ୍ଚିନ୍, ଆର୍ବିସିର ଆବରଣ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ତାହା ହେଉଛି ଏଣ୍ଟିଜେନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବି ରକ୍ତବର୍ଗ ରହିଥିବା ବ୍ୟକ୍ତି କେଉଁ ବର୍ଗକୁ ରକ୍ତଦାନ କରିପାରିବ? ତାହା ବି ଆଉ ଏବି, କାରଣ ଏବିଟା ହେଉଛି ସମସ୍ତଙ୍କୁ ନେଇ ସମସ୍ତଠାରୁ ନେଇପାରିବ, ବି ତା ନିଜ ଗ୍ରୁପ୍ ବି ଦେଇପାରିବ। ଓକେ, କେଉଁ ରକ୍ତବର୍ଗ ସର୍ବଜନଦାତା ଅଟେ? ସର୍ବଜନଦାତା ଓ, ଓଟା ସମସ୍ତଙ୍କୁ ଦେଇପାରିବ। ଉଦ୍ଭିଦର କେଉଁ ଅଂଶକୁ ବୃକ୍ଷର ରୋଷେଇ ଘର କୁହାଯାଏ? ତାହା ହେଉଛି ପତ୍ର। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦର ଯେଉଁ ଅଛି ଖାଦ୍ୟ ଜଳ ଧାତବ ଲବଣ ପରିବହନ କ'ଣ କୁହାଯାଏ?
ତାକୁ ପୋଷକ ପରିବହନ କୁହାଯାଏ। ଓକେ ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ପ୍ରକାର ପରିବହନରେ ଜଳ ପୋଷକ ପଦାର୍ଥ ତଳୁ ଉପରକୁ ପ୍ରବାହିତ ହୁଏ? ତାହା ହେଉଛି ଉର୍ଦ୍ଧ୍ୱ ପରିବହନରେ, ମାନେ ଉଦ୍ଭିଦର ଜଳର ପରିବହନ ପାଇଁ ନିମ୍ନୋକ୍ତ କେଉଁ ସବୁ ତତ୍ତ୍ୱର ଅବତାରଣା ରହିଛି? ତାର ଲାଷ୍ଟ ତ ଆନ୍ସର୍ ହେଉଛି କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶ୍ଳିଷ୍ଟି ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚିନ୍ 58 ନମ୍ବର, କୈଶିକ ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର କାହା ଉପରେ ନିର୍ଭର କରେ? ନଳୀର ବ୍ୟାସ ଉପରେ ନିର୍ଭର କରେ, ମାନେ ଯେତେ ନଳୀଟା ସରୁ ହେବ ସେତେ ଉଚ୍ଚତାଟା ବୃଦ୍ଧି ପାଇବ। 1 ମିଲିମିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯେଉଁ ଜଳ କେତେ ମିଟର ଉଠିପାରିବ? ତାହା ହେଉଛି ରାଇଟ୍ ଆନ୍ସର୍ 3 ମିଟର ଉଠିପାରିବ। ଉଦ୍ଭିଦର କେଉଁ ପ୍ରକ୍ରିୟାର ବେଗ ସର୍ବାଧିକ ବେଳେ ସର୍ବାଧିକ ଜଳ ଉପରକୁ ଉଠିଥାଏ? ତାହା ହେଉଛି ଉତ୍ସେଦନ। ରାଇଟ୍ ଆନ୍ସର୍ କ'ଣ ହେବ? ଉତ୍ସେଦନ। ତାପରେ କ୍ୱେଶ୍ଚିନ୍, ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ତାହା ହେଉଛି ଉତ୍ସେଦନ। ନେକ୍ସଟ କ୍ୱେଶ୍ଚିନ୍, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ ଅଟେ? 130ରୁ 140। 130ରୁ 140 ଗ୍ରାମ ଅଟେ ଗୋଟେ ହୃତ୍ପିଣ୍ଡ କେତେ? 130ରୁ 140 ଗ୍ରାମ। ନେକ୍ସଟ କ୍ୱେଶ୍ଚିନ୍, ମଣିଷର ହୃତ୍ପିଣ୍ଡ କେତୋଟି ପ୍ରକୋଷ୍ଠ ଅଛି? ମଣିଷର 4 ପ୍ରକୋଷ୍ଠ ବିଶିଷ୍ଟ। ଓକେ, ହୃତ୍ପିଣ୍ଡର ତଳ 2 ପ୍ରକୋଷ୍ଠକୁ କ'ଣ କହନ୍ତି? ଭେଣ୍ଟ୍ରିକଲ କହନ୍ତି, ଯେଉଁ ନୀଳୟ। ଓକେ, ଉପରଟାକୁ ଅଳିନ୍ଦ କହନ୍ତି, ତଳଟା ନୀଳ, ନୀଳକୁ ଆମେ ଭେଣ୍ଟ୍ରିକଲ ମଧ୍ୟ କୁହାଯାଏ। ଓକେ, ଇଂଲିଶରେ ହୃତ୍ପିଣ୍ଡରେ ଦକ୍ଷିଣ ନୀଳ ସହ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ତାହା ହେଉଛି ଫୁସ୍ଫୁସ୍, ଧମନୀ। ନେକ୍ସଟ କ୍ୱେଶ୍ଚିନ୍, ହୃତ୍ପିଣ୍ଡର ବାମ ନୀଳ ସହ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଛି? ତାହା ହେଉଛି ମହାଧମନୀ। ତାପରେ ତ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଦେଇଛି ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳ ଦ୍ୱାରରେ କେତୋଟି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି? ତ 3 କପାଟିକା ବିଶିଷ୍ଟ ଅଛି। ଓକେ, ନେକ୍ସଟ ଆଉ ବାମରେ କ'ଣ ହେବ? 2 କପାଟିକା। ଓକେ, ତ ହୃତ୍ପିଣ୍ଡର 4ଟି ଯେଉଁ ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ଦକ୍ଷ? ବେଶୀ କ୍ୱେଶ୍ଚିନ୍, ଦକ୍ଷ କେଉଁଟା ଅଧିକା? ତ ବାମ ନୀଳ ସବୁବେଳେ ଅଧିକ ଦକ୍ଷ। ହୃତ୍ପିଣ୍ଡର କେଉଁ ବିଭାଗର ସଙ୍କୋଚନ ଦ୍ୱାରା ଅମ୍ଳଜାନ ବିହୀନ ରକ୍ତ ଫୁସ୍ଫୁସ୍ ଧମନୀ ହୋଇ ଫୁସ୍ଫୁସ୍କୁ ଯାଇଥାଏ? ତାହା ହେଉଛି ବାମ ନୀଳୟ। କ'ଣ ହେଉଛି? ବାମ ନୀଳୟ। କାଣ୍ଡରେ ଥିବା ଜାଇଲେମ୍ରେ ଜଳ ଧାରା ଅକ୍ଷୁର୍ଣ୍ଣ ରଖିବା ପାଇଁ ପତ୍ର ପୃଷ୍ଠରେ କ'ଣ ହେବା ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ନିରିବେଚ୍ଛନ ଧାରା ପ୍ରବାହିତ ହେଉଛି? ତାହା ହେଉଛି ଉତ୍ସେଦନ ଜନିତ ଆକର୍ଷଣ। ଏଇ ଉତ୍ସେଦନ ଜନିତ ଆକର୍ଷଣ ଯୋଗୁଁ ତ ସେଥିପାଇଁ ଅନବରତ କ'ଣ ହେଲା? ତଳୁ ଜଳ ଉପରକୁ ଉଠେ। କେଉଁ ଉତ୍ସେଦନ ସ୍ରୋତ ସହଜରେ ଛିନ୍ନ ନ ହେବାର କାରଣ ଅଟେ? ତାହା ହେଉଛି ସଂଶକ୍ତି ଓ ସଂଲଗ୍ନ ବଳ ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ? ଥରେ ଲାଗି ରହିଲେ ତାହା ସହଜରେ ସେଥିରୁ ଛାଡ଼ିଯାଏ ନାହିଁ। ତାହା ହେଉଛି ସଂଶକ୍ତି ବଳ। ନେକ୍ସଟ କ୍ୱେଶ୍ଚିନ୍, ଉତ୍ସେଦନ ଯୋଗୁଁ ମୃତ୍ତିକାରୁ ଜଳ ଧାତବ ଲବଣ ମୂଳ ବାଟ ଦେଇ ପ୍ରବେଶ କରେ, ଗଛର ଅଗ୍ରଭାଗକୁ ଯାଇଥାଏ ଏବଂ ଉଦ୍ଭିଦର କ'ଣ ନିୟନ୍ତ୍ରଣ କରେ? ତାପମାତ୍ରା ନିୟନ୍ତ୍ରଣ କରେ। ନେକ୍ସଟ କ୍ୱେଶ୍ଚିନ୍, ଉତ୍ସେଦନ ହାର ବଢ଼ିଲେ ଜଳସେଚନ ହାର କ'ଣ ହୋଇଥାଏ? ବଢ଼ିଥାଏ। କେଉଁ ଉକ୍ତିଟି ଠିକ୍ ନୁହେଁ? ତ ରାଇଟ୍ ଆନ୍ସର୍ ଅପସନ୍ ଡି 4ଟା, ତାମାନେ ଓ ରକ୍ତବର୍ଗର ଏଣ୍ଟିଜେନ୍ ଓ, ଏଇଟା ହେଉଛି ଠିକ୍ ନୁହେଁ, ଭୁଲ। ଓକେ, ତାପରେ କ୍ୱେଶ୍ଚିନ୍ ଦେଖ, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ କେତେ ସେମି? ତାହା ହେଉଛି 15 ସେମି। ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ? 2 ପ୍ରକୋଷ୍ଠ ବିଶିଷ୍ଟ। ମାଛ ଶରୀରରେ ଯେଉଁ ଅଛି ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡକୁ ଦେଇ ପ୍ରବାହିତ ହୋଇଥାଏ, ଏହି ସଞ୍ଚାଳନକୁ କ'ଣ କୁହାଯାଏ? ଏକକ ସଞ୍ଚାଳନ। ମନୁଷ୍ୟ ହେଉଛି ଦ୍ୱୈତ ସଞ୍ଚାଳନ। ଓକେ, ବେଙ୍ଗ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ? 3 ପ୍ରକୋଷ୍ଠ ବିଶିଷ୍ଟ। ତାପରେ ରକ୍ତର ପ୍ରଭାବ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ କ'ଣ କହନ୍ତି? ରକ୍ତଚାପ। ନେକ୍ସଟ କ୍ୱେଶ୍ଚିନ୍, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳେ ସିଷ୍ଟୋଲିକ୍ ଚାପ, ଯେଉଁ ସିଷ୍ଟୋଲିକ୍ ଚାପ କେତେ ମିମି ପାରଦମାନ ଅଟେ? ତ ଇଏ ବିଶ୍ରାମ ବେଳେ ସିଷ୍ଟୋଲିକ୍, ସିଷ୍ଟୋଲିକ୍ ତ 120, କାରଣ 120/80 ସିଷ୍ଟୋଲିକ୍, 120 80ଟା ହେଉଛି ଡାଇଷ୍ଟୋଲିକ୍, ଏ ତ ହେବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଉକ୍ତିଟି ଠିକ୍ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି 3, AB ରକ୍ତବର୍ଗର ଆଣ୍ଟିବଡ଼ି ଏ, ଏଇଟା ଠିକ୍ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରୋଟିନ୍ କ୍ଷେତ ସ୍ଥାନରେ ଠୁଳ ହୋଇ
ସେଟା ଏକ ସୂକ୍ଷ୍ମ ଜାଲ ତିଆରି କରେ। ତ ରାଇଟ୍ ଆନ୍ସର ହେଉଛି ଫାଇବ୍ରିନ। ନେକ୍ସଟ କ୍ୱେଶ୍ଚିନ୍, ଆଣ୍ଟିଜେନ ଓ ଆଣ୍ଟିବଡ଼ି ଉପସ୍ଥିତିରେ ଉପରେ ନିର୍ଭର କରି ମନୁଷ୍ୟ ଶରୀରର ମୁଖ୍ୟତଃ କେତୋଟି ରକ୍ତ ବର୍ଗ ରହିଛି? ତ ଚାରୋଟି ରହିଛି। କୌଣସି କାରଣରୁ ଧମନୀ ସଙ୍କୁଚିତ ହେଲେ ରକ୍ତଚାପ ବଢ଼ିଯାଏ, ଏହାକୁ କ'ଣ କୁହାଯାଏ? ଏହାକୁ ହାଇପର୍ ଟେନସନ୍ କୁହାଯାଏ। ହାଇପର୍ ଟେନସନ୍ କୁହାଯାଏ ଯେତେବେଳେ କୌଣସି କାରଣ ଧମନୀ ସଙ୍କୁଚିତ ହୋଇ ରକ୍ତଚାପ ବଢ଼ିଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପ୍ଲାଜମାରେ ଥିବା କେଉଁ ଉପାଦାନ ରକ୍ତ ଜମାଟ ବାନ୍ଧିବାରେ କାର୍ଯ୍ୟ କରିଥାଏ? ପ୍ଲାଜମାରେ ଯେଉଁ ପୁଷ୍ଟିଜାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରକ୍ତ ଜମାଟ ବାନ୍ଧିବା ସମୟରେ ଯେଉଁ ଅଛି ଆମର ଥମ୍ବ୍ରିନ୍ ପ୍ରଭାବରେ କେଉଁ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ? ତାହା ହେଉଛି, ରାଇଟ୍ ଆନ୍ସର ହେଉଛି ଫାଇବ୍ରିନୋଜେଲ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଫାଇବ୍ରିନୋଜେଲ କାହା ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୁଏ? ତାହା ହେଉଛି ଥମ୍ବ୍ରିନ୍ରେ। ଥମ୍ବ୍ରିନ୍ ଉପସ୍ଥିତିରେ ଫାଇବ୍ରିନୋଜେଲ ପରିଣତ ହୁଏ। ଫାଇବ୍ରିନୋଜେନ କାହା ପାଇଁ ଫାଇବ୍ରିନ୍ରେ ପରିଣତ ହୁଏ? ତା ଥମ୍ବ୍ରିନ୍ରେ। ତ ନେକ୍ସଟ କ୍ୱେଶ୍ଚିନ୍, ଜୋକ ଲାଳରେ ଥିବା କେଉଁ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତ ରାଇଟ୍ ଆନ୍ସର ହେଉଛି ହିରୋଡ଼ିନ। ହିରୋଡ଼ିନ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟେକ ବ୍ୟକ୍ତି ଦେହରେ ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ରହିଥାଏ, ତଥ୍ୟ ପ୍ରଥମେ କିଏ ଆବିଷ୍କାର କରିଥିଲେ? ତା କାର୍ଲ ଲାଣ୍ଟିନର। ଓକେ, କାର୍ଲ ଲାଣ୍ଟିନର ସେ ହିଁ କହିଥିଲେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ରହିଛି ବୋଲି। ଆରବିସିର ଯେଉଁ ଆବରଣରେ କିଛି ବିଶେଷ ଧରଣର କେଉଁ ପ୍ରକାର ଉପାଦାନ ରହିଥାଏ? ତାହା ହେଉଛି ପୁଷ୍ଟିସାର। ଏ ରକ୍ତ ବର୍ଗ ରହିଥିବା ବ୍ୟକ୍ତି କେଉଁ ବର୍ଗ ରକ୍ତ ଦେଇପାରିବେ? ଏ ଆଉ ଏବିକୁ। କେଉଁ ବର୍ଗ ସର୍ବଜନ ଗ୍ରହିତା? ତାହା ହେଉଛି ଏବି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଓ ରକ୍ତ ବର୍ଗର ଆଣ୍ଟିଜେନ କ'ଣ? ଓ ରକ୍ତରେ ଆଣ୍ଟିଜେନ ନାହିଁ। ଓକେ, ତାପରେ କ୍ୱେଶ୍ଚିନ୍, ବିଶରଣ ପ୍ରକ୍ରିୟାରେ ଜଳ କେଉଁ ସମ୍ବାହୀ ଟିସୁ ଭିତରକୁ ପ୍ରବେଶ କଲାବେଳେ ଉଦ୍ଭିଦ ବିଭିନ୍ନ ଅଂଶକୁ ପ୍ରବାହିତ ହୁଏ? ତାହା ହେଉଛି ଜାଇଲେମ। ନେକ୍ସଟ କ୍ୱେଶ୍ଚିନ୍, ଆଲୋସେଷଣ ପ୍ରକ୍ରିୟାରେ ପ୍ରସ୍ତୁତ ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇ କେଉଁ ସମ୍ବାହୀ ଟିସୁ ଦ୍ୱାରା ବୃକ୍ଷର ବିଭିନ୍ନ ଅଂଶ ସ୍ଥାନାନ୍ତର ହୋଇଥାଏ? ତାହା ହେଉଛି ଫ୍ଲୋଏମ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦର ଯେଉଁ ଅଛି ଆବଶ୍ୟକତାକୁ ନେଇ କେତେ ପ୍ରକାର ପରିବହନ ଦେଖାଯାଏ? ତାହା ହେଉଛି ତିନି ପ୍ରକାର ପରିବହନ, ମାନେ ପରିବହନ ଦେଖାଯାଏ। ତେବେ ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇ କୈଶିକ ଆକର୍ଷଣଜନିତ ଚାପ ଜଳର ଯେଉଁ ପ୍ରକାର ପ୍ରକ୍ରିୟାରେ ଫଳରେ ଜଳ କୈଶିକ ନଳୀ ଦେଇ କିଛି ଉପରକୁ ଉଠିଥାଏ, ତାହାକୁ କେଉଁ ପ୍ରକାର ପ୍ରକ୍ରିୟା ଫଳରେ? କେଉଁ ପ୍ରକ୍ରିୟା ନା ଉଚ୍ଚ ପୃଷ୍ଠଦାନ ଯେଉଁ ଅଛି ପ୍ରକ୍ରିୟା। ଉଦ୍ଭିଦର କେଉଁଟି କୈଶିକ ନଳୀ ସଦୃଶ ତାହା ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉଠିଥାଏ? ତାହା ହେଉଛି ଜାଇଲେମ। ଓକେ, କେଉଁଟି ରକ୍ତ ଜମାଟ ବାନ୍ଧିବାର ସ୍ୱପ୍ନ ନୁହେଁ? ତ ରାଇଟ୍ ଆନ୍ସର ହେଉଛି କ'ଣ? ଯେଉଁଟା ଆମର ଏ ଏ କାରଣ ଏରେ ଦେଇଛି କଡ଼ା, ତ ଥର୍ମୋପ୍ଲାଷ୍ଟିକ ହେଇପାରିନି ଯେଉଁଟା। ଜଳ ପରିବହନରେ କାହାର ବିଶେଷ ଭୂମିକା ନାହିଁ? ତ ମୂଳଜ ଚାପ, କାରଣ ଉତ୍ସେଦନର ଭୂମିକା ଅଛି, ସଂଶକ୍ତି ତତ୍ତ୍ୱ ଆଉ କୈଶିକ ଆକର୍ଷଣ, ଏ ମୁଖ୍ୟ ତିନିଟା ଦରକାର, ମୂଳଜ ଚାପ ଏତେ ପଡ଼େ ନାହିଁ। ଜଳ କ୍ଷୟ ଯୋଗୁଁ ପତ୍ର ଫଳକରେ କ'ଣ କମିଯାଏ? ବିଶରଣ ଚାପ କମିଯାଏ। ନେକ୍ସଟ କ୍ୱେଶ୍ଚିନ୍, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ଯେଉଁ ବିଶ୍ରାମ ବେଳେ ରକ୍ତଚାପ -HG ପାରଦ ଅଛି ନା 120/80? ନେକ୍ସଟ କ୍ୱେଶ୍ଚିନ୍, ହୃତ୍ପିଣ୍ଡର ଉପର ଦୁଇଟି ପ୍ରକୋଷ୍ଠକୁ କ'ଣ କହନ୍ତି? ଉପର ଦୁଇଟି ପ୍ରକୋଷ୍ଠ କ'ଣ କହନ୍ତି? ଏଣ୍ଟ୍ରିୟମ, ତଳଟା କହନ୍ତି ଭେଣ୍ଟ୍ରିକଲ। ଓକେ, ଅଳିନ୍ଦ ନିଳୟ। ହୃତ୍ପିଣ୍ଡରେ ଦକ୍ଷିଣ ଅଳିନ୍ଦ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ତାହା ହେଉଛି ଉର୍ଦ୍ଧ ନିମ୍ନ ମହାଶିରା। ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ ମହାଶିରା ନିମ୍ନ ମହାଶିରା ପ୍ରଥମେ ଯେଉଁ ରକ୍ତ ପ୍ରବେଶ କରେ। ଓକେ, ହୃତ୍ପିଣ୍ଡର ବାମ ଅଳନ୍ଦି ସହ ଯେଉଁ ଅଛି କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ତ ଫୁସ୍ଫୁସୀୟ ଶିରା। ତ ନେକ୍ସଟ କ୍ୱେଶ୍ଚିନ୍, ହୃତ୍ପିଣ୍ଡରେ ଅବସ୍ଥାନ କରୁଥିବା କପାଟିକାର ପ୍ରତ୍ୟେକ ପରଦାକୁ କ'ଣ କୁହାଯାଏ? ପାଖୁଡ଼ା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବାମ ଅଳିନ୍ଦ ବାମ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି? ତ ବାମ କହିଲେ 2, ଦକ୍ଷିଣ କହିଲେ 3। ଓକେ, ତ ସେହି ଅନୁସାରେ ବାମ 2 ହିସାବ କରିଦେବ। ତ ଶରୀରର ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହେବା କାହା ଯୋଗୁଁ ସମ୍ଭବ ହୋଇଛି? ତାହା କପାଟିକା, କପାଟିକା ଯୋଗୁଁ ସେ ଆଉ ରିଟର୍ନ ଫେରିପାରେ ନାହିଁ। ହୃତ୍ପିଣ୍ଡର 4 ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀର ଅଧିକ ମୋଟା ହେଇଥାଏ? ତ ବାମ ନିଳୟ
ପ୍ରାଚୀର ଅଧିକ ମୋଟା। ଖଣ୍ଡିଆ ହୋଇ ରକ୍ତ ବାହାରିଲେ ପ୍ଲାଜମାରେ ଥିବା କେଉଁ ଉପାଦାନ କ୍ରମେ କାର୍ଯ୍ୟକ୍ଷମ ହେବା ଦ୍ୱାରା ରକ୍ତ ଜମାଟା ବାନ୍ଧିଯାଏ? ତାହା ହେଉଛି ପୁଷ୍ଟିସାର। ନେକ୍ସଟ କ୍ୱେଶ୍ଚିନ୍, ଉତ୍ସେଚନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଯେଉଁ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ ତାହାକୁ କ'ଣ କୁହାଯାଏ? ଉତ୍ସେଚନ ସ୍ରୋତ କୁହାଯାଏ। ଅତି ସୂକ୍ଷ୍ମ ନଳୀ ଅଛି ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ କେଉଁ ବଳ ଯଥେଷ୍ଟ ଅଧିକ ଥାଏ? ତାହା ହେଉଛି ସଂଶକ୍ତି ବଳ। ଓକେ, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ଯେଉଁ ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ତାକୁ କହନ୍ତି ଉତ୍ସେଚନ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦରେ ବାୟୁମଣ୍ଡଳକୁ ମୂର୍ଚ୍ଛିତ ହେଉଥିବା 90% ଅଛି, 90%ରୁ ଅଧିକ ଜଳ କାହା ମଧ୍ୟ ଦେଇ ନିର୍ଗତ ହୁଏ? ତାହା ସ୍ତୋମ ଦେଇ। ଓକେ, ପତ୍ର ଥିବା ସ୍ତୋମ ଦେଇ ହିଁ ବାୟୁ ନିର୍ଗତ ହୋଇଯାଏ ଉତ୍ସେଚନ ପ୍ରକ୍ରିୟାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏବେ ଦେଖ, ଆମେ ଆଲୋଚନା କଲେ ବହିର ଯାହା ଯେ କ୍ୱେଶ୍ଚିନ୍, ଏ ପରୀକ୍ଷା ଦର୍ପଣରେ ଯେଉଁ ପୁସ୍ତକରୁ ସେଇ ଯାହା ଅଛି ଯେଉଁ ସର୍ଟ କ୍ୱେଶ୍ଚିନ୍ MCQ, ଆମେ ସେଇଟା ବି ଆଲୋଚନା କରିଦେବା। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ଦେଖ। ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ କେଉଁ ପ୍ରକ୍ରିୟା ପାଇଥାନ୍ତି? ତ ପରିବହନ ପ୍ରକ୍ରିୟାରେ ପାଇଥାନ୍ତି। ଜଳ ମୂଳ ଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ତାହା ହେଉଛି ବିସରଣ ପ୍ରକ୍ରିୟାରେ ପ୍ରବେଶ କରେ। ଜାଇଲେମ୍ ନଳୀର ବ୍ୟାସ 0.001 mm କମ୍ ହେଲେ ଉକ୍ତ ନଳୀରେ କେତେ ମିଟର ଜଳ ଯିବ? ତାହା ହେଉଛି କ'ଣ, 10 m କ'ଣ ଉପରକୁ ଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉତ୍ସେଚନ ହାର ବଢ଼ିଲେ ଜଳର ପରିବହନ କି ପରିବର୍ତ୍ତନ ହୁଏ? ତାହା ବୃଦ୍ଧି ପାଏ। କେଉଁ ପୋଷକ ପରିବହନ ତତ୍ତ୍ୱ ନୁହେଁ? ତାହା ହେଉଛି କ୍ରେଭସ୍ ଚକ୍ର। ଉତ୍ସେଚନର ବେଗ ସର୍ବାଧିକ ବେଳେ ମୂଳଚାପ କି ପରିବର୍ତ୍ତନ ହୁଏ? ତାହା ହେଉଛି ସର୍ବନିମ୍ନ। ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବଧାରଣ ରହିଛି? ତାହା ହେଉଛି କୈଶିକ ଆକର୍ଷଣ, ମୂଳଚାପ, ସଂଶକ୍ତି ତତ୍ତ୍ୱ। ମୂଳର ଚାପ ମାପିବା ପାଇଁ କେଉଁ ଯନ୍ତ୍ର ରହିଛି? ତ ମାନୋମିଟର। ଉଦ୍ଭିଦର ମଧ୍ୟକୁ ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ତାହା ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ତାହା ହେଉଛି ଚେର। ତ ନେକ୍ସଟ କ୍ୱେଶ୍ଚିନ୍, ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାର ଅଟେ? ତାହା ହେଉଛି 3 ପ୍ରକାର। ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟାରେ ପ୍ରଥମେ କିଏ ଆବିଷ୍କାର କରିଥିଲେ? ୱିଲିୟମ୍ ହାର୍ଭେ। ପ୍ରଥମେ ରକ୍ତ ଯେଉଁ ସଞ୍ଚାଳନ କିଏ? ୱିଲିୟମ୍ ହାର୍ଭେ। ବର୍ଗ ହେଉଛି ଲ୍ୟାଣ୍ଡଷ୍ଟେନର। ଓକେ, ମନୁଷ୍ୟ ଶରୀରର ପରିବହନର ଉତ୍କୃଷ୍ଟ ମାଧ୍ୟମଟି କ'ଣ? ତାହା ହେଉଛି ରକ୍ତ। ନେକ୍ସଟ କ୍ୱେଶ୍ଚିନ୍, ଜଣେ ବୟପ୍ରାପ୍ତ ବ୍ୟକ୍ତିର ଯେଉଁ ହୃତ୍ପିଣ୍ଡର ଓଜନ ପ୍ରାୟ କେତେ? ତାହା ହେଉଛି 250-300 g। ତ ନେକ୍ସଟ କ୍ୱେଶ୍ଚିନ୍, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିର ଆକାର କେତେ ହେଉଛି? ଅର୍ଦ୍ଧଚନ୍ଦ୍ରାକୃତି। ତ ହୃତ୍ପିଣ୍ଡର ସଙ୍କୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ତାହା ଧମନୀକୁ ପ୍ରବେଶ କରେ। ହୃତ୍ପିଣ୍ଡର ଯେଉଁ 4ଟି ପ୍ରକୋଷ୍ଠ ମଧ୍ୟରୁ କେଉଁଠି ପ୍ରକୋଷ୍ଠ ଅଧିକ ଦକ୍ଷ? ତାହା ଆମେ ଜାଣିଛେ ଯେଉଁଟା ବାମ ନିଳୟ। ହୃତ୍ପିଣ୍ଡର ଅଳିନ୍ଦ ନିଳୟ ମଧ୍ୟସ୍ଥ କପାଟି କାହା ଆଡ଼କୁ ଖୋଲିପାରେ? ତାହା ହେଉଛି ନିଳୟ ଆଡ଼କୁ ଖୋଲେ। ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟର ହୃତ୍ପିଣ୍ଡର ରଙ୍ଗ କିପରି? ତା ମାଟିଆ ଲାଲେ। ନେକ୍ସଟ କ୍ୱେଶ୍ଚିନ୍, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର 1 ମିନିଟରେ କେତେ? 72 ଥର। ହୃତ୍ପିଣ୍ଡ କେତେ?